ଏବେ ଏବେ ଆସିଲା ବଡ଼ ଖବର। ଦାଉ ସାଜୁଛି ତୈଳ ଦର। ଓଡ଼ିଶାରେ 104 ଟଙ୍କା ଟପିଲା ପେଟ୍ରୋଲ ଦର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିଙ୍କ ସାଥିରେ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଖବର। ତେବେ ଲଗାତାର ଦ୍ୱିତୀୟ ଦିନରେ ତୈଳ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 25 ପଇସା ମହଙ୍ଗା ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 98 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ 88 ଟଙ୍କା 90 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 56 ପଇସା ଓ ଡିଜେଲ 96 ଟଙ୍କା 42 ପଇସାରେ ବିକ୍ରି ହେଉଛି। ଓଡ଼ିଶାରେ 19 ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ମାଲକାନଗିରିରେ ପେଟ୍ରୋଲ ସର୍ବାଧିକ 104 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦର 101 ଟଙ୍କା 79 ପଇସା ରହିଛି। ଏତ ବ୍ୟତୀତ କୋରାପୁଟ ଓ ନବରଙ୍ଗପୁରରେ ପେଟ୍ରୋଲର ଲିଟର ପିଛା ଦର 103 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲର ଦର 100 ଟଙ୍କା 94 ପଇସା ରହିଛି। ସେହିଭଳି ରାୟଗଡ଼ାରେ ପେଟ୍ରୋଲ ଦର 103 ଟଙ୍କା 1 ପଇସା ଓ ଡିଜେଲ ଦର 100 ଟଙ୍କା 51 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ଦର 96 ଟଙ୍କା 88 ପଇସାରେ ବିକ୍ରି ହେଉଛି। କଟକରେ ପେଟ୍ରୋଲର ଲିଟର ପିଛା ମୂଲ୍ୟ 99 ଟଙ୍କା 56 ପଇସା ରହିଥିବା ବେଳେ ଡିଜେଲ ଦର 97 ଟଙ୍କା 19 ପଇସା ରହିଛି। ଦିନେ ଦୁଇ ଦିନ ମଧ୍ୟରେ ପେଟ୍ରୋଲ ଟ୍ୱିନ୍ ସିଟିରେ ମଧ୍ୟ ଶତକ ମାରିବ। ତୈଳ ଦର ବଢ଼ୁଥିବାରୁ ପରିବହନ ଭଡ଼ା ବଢ଼ି ବିଭିନ୍ନ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପ୍ରଭାବିତ ହେଉଛନ୍ତି ଲୋକ। ଓଡ଼ିଶା ସହ ଦେଶର ଅନ୍ୟ କେତେକ ରାଜ୍ୟରେ ପେଟ୍ରୋଲ ଦର 100 ଉପରେ ରହିଛି। ଏହିସବୁ ରାଜ୍ୟଗୁଡ଼ିକ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ଲଦାଖ ଓ ତାମିଲନାଡୁରେ ଦାମ ବେଶ ଉଚ୍ଚା ରହିଛି ଏବଂ ଅଶୋଧିତ ତୈଳ ଦର ବା କ୍ରୁଡ୍ ଅଏଲର ଦର ମଧ୍ୟ ସର୍ବୋଚ୍ଚ ସ୍ତରରେ ରହିଥିବାରୁ ଦାମ ବଢ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।